हे भगवान, कौन हला केक? मामा कंट्रोल कंट्रोल, केक कटा हला सिने तमे खाइबो। अरे केक सेते बेले खाइबे जेते बेले केकटा वैक्स ऊपर आसी थिबो ना। मामा ए पोजन तो केक आसीनी, मु तो पूरा पूरा भूली जाई छी। मामा तमे ना सब कथा भूली जाऊ छ। हो सुन, मु भी जाऊ छी वैक्सॉप रो केक नेके आसु छी। जदी जेजे मा चंदन पछंदे ताल तम कह दबो ना। ठीक अछि, जल्दी आसीबो। हां हां, भगवान, मामा भी सब कथा भूल जाऊ छथि, मते भी जीवा पड़िबो। हां जे ऑफिस रो आसलेन कोन पई से ता आसी जीवा कथा ऑफिस रे जे करू छी कोन सी कहिथिले टिके शीघ्र पळे आसीबो। मु बारंबार कहिथिली आज चंदन घर को जिबार अछि, आज तांका मां का बर्थडे, किंतु जय एतिक बड़े फोन टा भी तार लागू। उर्मी किछि नै माई, एटी टी धूलिमाळी जमी थिले त सेरो सफा करथिलि। अरे चुलबुलकि राख, से सब करबो, तू काई करछु? ना ना, एमिति नजर पड़ी गला त सेइति पई मु कर दउ छी। अच्छा माई, आपन कोरे बाहर छथि कि? अरे चंदन सेदिन आसी नथिला, तांका मांका बर्थडे, आज सेठी कि जिबार छी, तू बा जिबु? ओ हां हां हां, मोबाइल भी सब बड़े न प्रेजबल कह बाप पु आज डेरी करेंगे। जय एपर्त अफिस फेरनी आए ये पर्यटन रेडी है ना, कौन कर कि बुझ पार। नो माई जदि ऋषि को देखी ने सब एपर सेपट हो कौन कर तो किसी भी बुझ पार नहीं।
कौन है उर्मी? ओह माय गॉड, कौन है? माय सेना तोड़ दिन तो हाथ रूप पड़ी वाला देखिए से काचा डबा जी डिकोटी वाला अरे ये तो ब्लड बाहर ची कौन दरकार थी ना चलो ये सब कर रहा मुझे तो मानना कली ना नहीं मैं सिटी मेडिसिन लगे दले ठीक है जो नहीं नहीं तू ऐसे लो इडिबस कितने जोर कटी जाए कौन दरकार थी सब करवा तू रह मुझे कि संग संग फास्टर बॉक्स ता नहीं किस नहीं मैं आपन व्यस्त हो अंत नहीं मो ऊपर को चेंज करे हो जिबे ना सेत बड़े मेडिसिन लगे दी गला गोटे कंटा एपे तो ये घरे खाली बम ब्लास्ट हो जस्ट शट अप जाए सॉरी चंदन आई एम सॉरी मु जानी छी जहाँ सब हेला तते ठीक लागु नथियो मते भी ठीक लागु जे थाले तू ए सब काहे के करू छु हां अभ्यास अभ्यास तू आकु खराब अभ्यास कह कि जहाँ भी कहचु कह मुकु छाड़ी मोटे बंची पारे यहाँ तोर बहाना निजर बाजे अभ्यास को लुचेवाई तू कि भी कही पार आसब को मु मोटे एक्सेप्ट करी वेरी क्लियर जाए मु तोठू यहाँ के आशा करी से आज भली दिन में मो तो आगर कही जाए मो ऑफिस रे पीवा पसंद करे किंतु तू सॉरी तो कहिलना बट व्हाई सॉरी कहवा कौन दरकार जाए एमती कौन है जे तू ड्रिंक करने को बाध्य होचु टेल मी जाए टेल मी भाभी पार्टी जाए आज जदि से माने तते एभली कंडीशन रे देखि थांते ताले कौन है थांता खाली एक कंट्राक्ट आम हाथ जा न था आम कंपनी मार्केट रे बदनाम हो जाता था कंपनी पाई ए समयटा केते क्रिशियल से कथा तू भाभी कंपनी रे जो सिचुएशन अच्छे से कथा चिंता करी ना तू केमती चिंता कर मत तो लगुच तोर ये बिहेवियर तोर ये एक्टिविटीज आज कंपनी रो डाउनफॉल होती तू ही केवल रेस्पॉन्सिबल पीकी बिजनेस करा जाए नहीं जाए बिजनेस करिया कंप्लीट फोकस रहा दरकार होश रे रहा दरकार आ तू जदि एमती निजक नष्ट करी चलिबु ताले बिजनेस केबे भी चलिबनी सबुठ भल हबा तू ए बिजनेस को बंद कर आ घरे बसी मद पीवा कंटिन्यू कर किंतु जाए मु ए सब जमा एक्सेप्ट करि परबिनी एक्सेप्ट तो मु भी करि परुनी आज भी मु विश्वास करि परनु जे सी मत छाड़ी चली जाए सबुदिन पाई
କରିପାରୁନି ଆକ୍ସେପ୍ଟ। ଭଲ ପାଉଥିଲି ମୁଁ ତାକୁ, ବହୁତ ଭଲ ପାଉଥିଲି। ଏମିତିକି ତା ପାଇଁ ଜୀବନ ଦେବା ପାଇଁ ବି ମୁଁ ପ୍ରସ୍ତୁତ ଥିଲି, କିନ୍ତୁ ରହିଲେନି ମୋ ପାଖରେ, ସେ ରହିଲେନି। ସବୁଦିନ ପାଇଁ ସିଏ ମୋତେ ପର କରିଦେଇ ଚାଲିଗଲ। ଯେଉଁଦିନ ସିଏ ମୋ ଦୁନିଆରୁ ବହୁତ ଦୂରକୁ ଚାଲିଗଲା, ସେଦିନ ମୋତେ ଲାଗିଲା ଯେ ମୋର ବି ଏ ଦୁନିଆରେ ରହିବା ଠିକ ହବନି। କାହା ପାଇଁ ରହିବି, କାହିଁକି ରହିବି? ତା ବିନା ଜୀବନର ମାନେ କ'ଣ? ମୁଁ ତ ଭାବିଥିଲି ମୋ ଜୀବନ ସେଇଦିନ ହିଁ ଶେଷ ହେଇଗଲା, ସବୁଦିନ ପାଇଁ ଶେଷ ହେଇଗଲା। କିନ୍ତୁ ଠିକ ଟାଇମ୍ରେ ଇଏ ମୋତେ ସାହାରା ଦେଲା। ଜୟ ପଟ୍ଟନାୟକକୁ ବଞ୍ଚେଇଲା ଇଏ, ତୁ କହ ଆକୁ ମୁଁ କେମିତି ଛାଡ଼ି ଦେଇପାରିବି? ଆରେ ଜୀବନର ଗୋଟେ ସାହାରା ତ ମୋତେ ସବୁଦିନ ପାଇଁ ଛାଡ଼ି ଯାଇସାରିଛି, ଆଉ ଗୋଟେ ସାହାରାକୁ ଛାଡ଼ିଲେ ମୁଁ ବଞ୍ଚିବି କେମିତି? ଏ ଜୟ ପଟ୍ଟନାୟକ ବଞ୍ଚିବ କେମିତି? ଏ ଜୟ ପଟ୍ଟନାୟକ ବହୁତ ଅଲଗା ଥିଲା ଚନ୍ଦନ, କମ୍ପ୍ଲିଟଲି ଡିଫରେଣ୍ଟ। ଗୋଟେ ପଥରର ମଣିଷ ଥିଲା ଏ ଜୟ, ଯାହା ପାଖରେ ହୃଦୟ ବୋଲି କିଛି ନଥିଲା, କୌଣସି ଇମୋସନ୍, ଲଭ୍, ଆଫେକ୍ସନ୍ ଏ ଜୟ ପଟ୍ଟନାୟକକୁ ବାନ୍ଧି ରଖିପାରୁନଥିଲା। ଏମିତିକି ମୁଁ ମୋ ମମ୍ ଆଉ ଡ୍ୟାଡ୍ଙ୍କୁ ଘୃଣା କରୁଥିଲି। ସେତେବେଳେ ମୁଁ ଡ୍ରିଙ୍କସ୍ କରୁଥିଲି, କାହିଁକିନା ମୋ ଜୀବନ କିଛି ମାନେ ନଥିଲା, ମୋ ଜୀବନର ରାସ୍ତା ମୋତେ କିଛି ଜଣା ନଥିଲା। ତାପରେ ସେ ମୋ ଜୀବନକୁ ଆସିଲା, ମୋ ପାଇଁ ମୋ ନିଶ୍ୱାସ ହେଇ ମୋତେ ମୋ ଜୀବନର ଗୋଟେ ନୂଆ ରାସ୍ତା ଦେଖିବା ପାଇଁ। ମ୍ୟାଡ଼ାମ୍ କିଛି ମାଇଣ୍ଡ କରିବେନି, 5 ମିନିଟ୍ ଅପେକ୍ଷା କରନ୍ତୁ, ଟିକେ ଶୀଘ୍ର, ସେପଟେ ପାର୍ଟି ଟାଇମ୍ ହେଇଗଲାଣି। ବୁଝୁଛି ମ୍ୟାଡ଼ାମ୍, ମୁଁ ଖାଲି ରେଡ଼ି କରିକି ଦେଉଛି, ଆପଣ ଟିକେ ସେଠି ଅପେକ୍ଷା କରନ୍ତୁ। ଠିକ୍ ଅଛି। ଭାବିଥିଲି ରେଡ଼ି ଥିବ, ହେଲେ ସେପଟେ ଗେଷ୍ଟମାନଙ୍କ ଆସିବା ଟାଇମ୍ ବି ହେଇଗଲାଣି। ହଁ ସେ ଦେଖ ମୁଁ ଏଠୁ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି, ସେ କେକ୍ଟା ରେଡ଼ି କରୁଛନ୍ତି ତ, ମୁଁ 10 ମିନିଟ୍ ଯାଇକି ପହଞ୍ଚିବି। ହେଲେ ମୁଁ କ'ଣ କରିବି, କେକ୍ ରେଡ଼ି ହେଲେ ସିନା ଯିବି। ଜଣେ ଜଣେ ଗେଷ୍ଟ ବି ଆସିଗଲେଣି ମାମା, ତାକୁ ଏଠି କିଏ ୱେଲକମ୍ କରିବ? ଏଠି କେହି ବି ନାହାନ୍ତି। କିଏ କହିଲା ନାହାନ୍ତି? ମୋ ମା ଅଛି ନା। ତମ ମା? ଓହୋ, ତୁ ଓ ମାମା, ତମେ ବି ନା। ଶୁଣ, ତୁ ସେମାନଙ୍କୁ ବଢ଼ିଆରେ ୱେଲକମ୍ କରିକି ବସା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ ମାମା, ତମେ ଜଲ୍ଦି ଜଲ୍ଦି ଆସିବ ହେଲା। ସେଠି ତଳେ ଥାଇ କିଏ ଜଣେ ଚୋରି କରୁଛି। କିଏ ସିଏ?
ସିଏ ମୋ ଜୀବନରେ ପାଦ ଦେଇ ମୋତେ ସମ୍ପୂର୍ଣ୍ଣ ବଦଳେଇ ଦେଇଥିଲା। ଗୋଟେ ଟାଣୁଆ ପଥରକୁ ସେ ହୀରାରେ ପରିଣତ କରିଦେଇଥିଲା। ତୋ ସାମ୍ନାରେ ଏଇ ଯେଉଁ ଜୟକୁ ଦେଖୁଛୁ ସେ ଆଗରୁ ସେମିତି ନଥିଲା। ସେ ମୋ ଜୀବନକୁ ଆସିବା ପରେ ଏ ଜୟ ବି ହସିବା ଆରମ୍ଭ କରିଦେଇଥିଲା। ଏ ଛାତି ତଳେ ଥିବା ଟାଣ ହୃଦୟଟାକୁ ଯେମିତି ସିଏ ନରମ କରିଦେଇଥିଲା। ଯେଉଁ ଜୟ ଲାଇଫକୁ ଘୃଣା କରୁଥିଲା, ଭଲ ପାଇବାକୁ ଘୃଣା କରୁଥିଲା, ସିଏ ଭଲ ପାଇବା ଆରମ୍ଭ କରିଦେଇଥିଲା। ଏ ଜୟ ଲାଇଫରେ ଯେମିତି ସବୁକିଛି ବଦଳି ଯାଇଥିଲା ଚନ୍ଦନ, ଏ ଦୁନିଆକୁ ଏ ଜୟ ପଟ୍ଟନାୟକ ଗୋଟେ ଅଲଗା ନଜରରେ ଦେଖିବା ଆରମ୍ଭ କରିଦେଇଥିଲା। କିନ୍ତୁ ସିଏ ଯେମିତି ମୋ ଜୀବନକୁ ହଠାତ୍ ଆସିଥିଲା, ସେମିତି ଗୋଟେ ଝଡ଼ ଭଳିଆ ମୋ ଜୀବନର ସବୁକିଛି ଉଜାଡ଼ି ଦେଇ ଚାଲିଗଲା। ଏକା କରିଦେଲା ସେ ମୋତେ, ପୁରା ଏକା। ଏବେ ଛାତି ତଳେ ଗୋଟେ ହୃଦୟ ତ ଅଛି, କିନ୍ତୁ ସେ ହୃଦୟକୁ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ। ସିଏ ସିନା ମୋ ଦୁନିଆରୁ ଚାଲିଗଲା, କିନ୍ତୁ ମୁଁ ତାକୁ ମୋ ଚାରିପାଖରେ ସବୁବେଳେ ଦେଖୁଛି। ମୁଁ ତାକୁ ସବୁବେଳେ ଅନୁଭବ କରୁଛି ଚନ୍ଦନ, ମୁଁ ତାକୁ ସବୁଠି ଦେଖିପାରୁଛି, ସବୁଠି ଦେଖିପାରୁଛି, ଏଠି ସେଠି ସବୁଠି। ଏମିତି ଲାଗୁଛି ସିଏ ବି ମୋତେ ଦେଖୁଛି, ମୋତେ ଦେଖି ଥଟ୍ଟା କରୁଛି ଯେ ଜୟ, ତମେ ନିଜ ଅବସ୍ଥା ଏମିତି କ'ଣ କରିଦେଲଣି? ତମେ କ'ଣ ମୋତେ ଛାଡ଼ି ରହିପାରୁନ ଜୟ? ତମେ କ'ଣ ମୋତେ ମିସ୍ କରୁଛ? ଚନ୍ଦନ, ସତ କଥାଟା ହେଲା, ମୁଁ ବି ତାକୁ ମିସ୍ କରୁଛି, ମୁଁ ବି ତାକୁ ମିସ୍ କରୁଛି, ମୁଁ ତାକୁ ଛାଡ଼ି ରହିପାରୁନି ଚନ୍ଦନ। ଏମିତି ଲାଗୁଛି ଯେମିତି ସେଇଠି କୋଉଠି ଅଛି, ହଁ ଯେମିତି ଏଇଠି ଛିଡ଼ା ହେଇଛି, ଆଉ ମୋତେ ତଟା କରୁଛି, ମୋ ଅବସ୍ଥା ଦେଖି ହସୁଛି। ପାଗଳ ହେଇଯିବି, ତାକୁ ବୁଲିବା ପାଇଁ ପିଉଛି, ଟିକେ ଖାଲି ଶାନ୍ତି ପାଇବା ପାଇଁ ପିଉଛି, କଣ କରିବି ତୁ କହ ମତେ? ଇଏ ଜୟ ଏମିତି ନଥିଲା ଚନ୍ଦନ, ମୋଟେ ଏମିତି ନଥିଲା। ଜୟ ଜୟ, ମୋ କଥା ଶୁଣ, ତୁ ଜମା ବ୍ୟସ୍ତ ହନା, ମୁଁ ଏବେ ଆସିଗଲିଣି ନା, ହଁ ଲାଇଫର ତୋର ସେ କ୍ଷତଘୋଷଣା ମୁଁ ପୁରା କରିପାରିବିନି, କିନ୍ତୁ ମୁଁ କଥା ଦେଉଛି ଜୟ, ସବୁ ଠିକ୍ ହେଇଯିବ। ଜୟ କାନ ନା ପ୍ଲିଜ, ଜୟ କହିଲି ପରା ସବୁ ଠିକ୍ ହେଇଯିବ। ହ୍ୟାଲୋ, ହଁ ସିଦୁ କହ। ଆରେ ଚନ୍ଦୁ, ଏପର୍ଯ୍ୟନ୍ତ ତମେ ଜେଜେମାଙ୍କୁ ନେଇ ଆସିନ, କୋଉଠି ତମେ? ଓହ ଶିଟ୍, ମୁଁ ତ ପୁରା ଭୁଲି ଯାଇଥିଲି। ସିଦୁ, ମୁଁ ଶୀଘ୍ର ଘରେ ପହଞ୍ଚୁଛି। ଜୟ, ସେପଟେ ମା ମନ୍ଦିରରେ ଅପେକ୍ଷା କରୁଥିବେ, ମୁଁ ଆସୁଛି। ଆଉ ଶୁଣ, ତୁ ଘରକୁ ଯା, ଫ୍ରେଶ୍ ହେଇକି ପାର୍ଟିରେ ଆସି ପହଞ୍ଚିବୁ। ଯେଉଁ ଚନ୍ଦନ, ମୁଁ ଡ୍ରିଙ୍କସ୍ କରୁଛି, ମୁଁ ଜୟ, ମୁଁ ସେସବୁ କଥା କିଛି ଶୁଣିବିନି। ମୁଁ କହିଲି ନା, ଘରକୁ ଯିବୁ, ଫ୍ରେଶ୍ ହେବୁ, ପାର୍ଟିରେ ଆସି ପହଞ୍ଚିବୁ। 5 ମିନିଟ୍ ହେଲେ ବି ତୁ ରହିକି ଯିବୁ ପାର୍ଟିରେ, ମୁଁ ଅପେକ୍ଷାରେ ଥିବି। ରିଲାକ୍ସ, ବହୁତ କଷ୍ଟରେ ଅଛି। ମୋତେ ଲାଗୁଛି ସ୍ତ୍ରୀ ମରିଗଲା ପରେ ସେ ତା ସ୍ତ୍ରୀକୁ ବହୁତ ମିସ୍ କରୁଛି। ମରିଗଲି,
ଟିକେ ଦେଖିଦେଲା ବୋଧେ। କ'ଣ କରିବି ଏବେ ମୁଁ ଫସିଗଲି। କିଏ ସେଠି? ବାହାରକୁ ବାହାର, ବାହାରକୁ ବାହାର ପ୍ଲିଜ। ମୋତେ ଛାଡ଼ିଦିଅ, ମୋତେ ବହୁତ ଜୋର ଭୋକ ଲାଗୁଥିଲା ସେଥିପାଇଁ। ହେଲେ ଚୋରି କରିବା ଭଲ କଥା ନୁହଁ। ସରି ପ୍ଲିଜ, ଆଉ କେବେ ଚୋରି କରିବିନି, ସତ କଥା କେବେ ଚୋରି କରିବିନି। ଆଜି ଛାଡ଼ିଦିଅ ପ୍ଲିଜ। ମ୍ୟାଡ଼ାମ, ଆପଣଙ୍କ କେକ୍ ଉପରେ କାହା ନାଁ ଲେଖା ହବ? ହାପି ବର୍ଥଡେ ଆଣ୍ଟି। ନାଇଁ ନାଇଁ ରୁହନ୍ତୁ, ଆପଣ ଲେଖିବେ ହାପି ବର୍ଥଡେ ରୁକୁ। ଏ ନାଁ ପଡ଼ି ଆଣ୍ଟି ଚିଡ଼ିଯିବେ, ଆଉ ଚିଡ଼ିଗଲେ ଆଣ୍ଟି ଆହୁରି ବି କ୍ୟୁଟ୍ ଲାଗିବେ। ଏ ଚୋର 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 ଚୋର, ଧର ତାକୁ, ଧର ଧର। ଆରେ ଅନେଇ ଯାକ ଯା, ଧର ତାକୁ। ଆପଣ ଆପଣ ଲୋକମାନଙ୍କୁ ଅଟକାନ୍ତୁ, ସେ ପିଲା ଭୋକରେ ଥିଲା ତ। ଯଦି ସେ ପିଲା କିଛି ନେଇଛି ମୁଁ ତାର ସବୁ ପଇସା ଦେଇଦେବି, ହେଲେ ଆପଣ ଲୋକମାନଙ୍କୁ ଅଟକାନ୍ତୁ ପ୍ଲିଜ୍ ପ୍ଲିଜ୍।